ଭଉଣୀ ସୌମ୍ୟା ଆଜି ସିନା ଚାଲିଗଲେ, ହେଲେ ଗୋଟେ ବଡ଼ ଉଦାହରଣ ଦେଇଗଲେ ଓଡ଼ିଶାକୁ ଏବଂ ଓଡ଼ିଶାର ଝିଅମାନଙ୍କୁ ଯେ ବାସ୍ତବରେ ସେମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କିଭଳି ପ୍ରତିବାଦ କରାଯାଇପାରିବ। ଆଉ ସବୁଠାରୁ ଦୁଃଖର ବିଷୟ ଏଇଆ, ଯେତେବେଳେ କି ସରକାର ରାତି ଅଧରେ ପୋଷ୍ଟମର୍ଟମ କରାଉଛନ୍ତି ନେଇକି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ସେତେବେଳେ ତାଙ୍କର ଅବସ୍ଥା କିପରି ଥିଲା ପୀଡ଼ିତାଙ୍କର ତାହା କେହି ଜାଣିନାହାନ୍ତି। ସେତେବେଳେ ସେ କେମିତି ଥିଲେ, ସେ ଜୀବିତ ଥିଲେ କି ମୃତ ଥିଲେ, ଏକଥା ତ ଓଡ଼ିଶାବାସୀଙ୍କୁ ଜଣାଗଲା ନାହିଁ। କିନ୍ତୁ ରାତି ଅଧରେ ଶବ ବ୍ୟବଚ୍ଛେଦ ପାଇଁ ନିଆ ହେଇଗଲା ଏବଂ ସକାଳୁ ସକାଳୁ ସମଗ୍ର ଓଡ଼ିଶାରେ ହାହାକାର ପକାଇ ଦିଆଗଲା, ଯେତେବେଳେ କି ପୀଡ଼ିତା ଜଣକ ଛାଡ଼ି ଚାଲିଗଲେ ସମସ୍ତଙ୍କୁ। ଏବଂ ଇଏ ଗୋଟିଏ ବଡ଼ ଉଦାହରଣ ଓଡ଼ିଶା ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଯେ ଆପଣମାନଙ୍କର ଝିଅ ଆଜି ସୁରକ୍ଷିତ ତ, ଏବଂ ଆପଣମାନଙ୍କ ଘରେ ଆଜି ଆପଣଙ୍କର ମା ଭଉଣୀ ସୁରକ୍ଷିତ ତ, କଲେଜ ପ୍ରିମିସେସ୍ରେ ବିଭିନ୍ନ ଅନୁଷ୍ଠାନରେ ସୁରକ୍ଷିତ ତ?